ମୋର ବିକେଶ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆଜି ଯଦି ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆଜିର ଗୋଟିଏ ଭଲ ଟିପ୍ସ। ସେ ଟିପ୍ସଟି ନାଁ ହେଲା ମସ୍ତିଷ୍କ ସକ୍ରିୟ କରିବା ପାଇଁ ଦିନକୁ କେବଳ 10 ମିନିଟ୍ କରନ୍ତୁ ଏହି କାର୍ଯ୍ୟ। ତ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ବେଗବାନ ହୋଇଯିବ। ଆପଣ ଯଦି 10 ମିନିଟ୍ ଦିନକୁ ଧ୍ୟାନ କରନ୍ତି, ଏହାଦ୍ୱାରା ଆପଣଙ୍କର ମସ୍ତିଷ୍କ ଉପରେ ସମାନ ଭାବରେ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ମସ୍ତିଷ୍କର କ୍ଷମତା ବହୁ ଗୁଣ ବୃଦ୍ଧି ପାଇଥାଏ। ଆପଣଙ୍କର ମସ୍ତିଷ୍କ ବେଗବାନ ହୋଇପଡ଼େ। ଆପଣମାନେ ଖରାପ ଜୀବନଶୈଳୀ, ଖରାପ ଖାଦ୍ୟର ଅଭ୍ୟାସ ବା ଷ୍ଟ୍ରେସ୍ କାରଣରୁ ମସ୍ତିଷ୍କ ଶକ୍ତି ଧୀରେ ଧୀରେ ଦୁର୍ବଳ ହୋଇଥାଏ। ଯଦି ଆପଣ ସକାଳେ ବା ସନ୍ଧ୍ୟାରେ 10 ମିନିଟ୍ ଧ୍ୟାନ କରନ୍ତି, ତାହେଲେ ଏହା ଏ ସମସ୍ୟାର ନିୟନ୍ତ୍ରିତ ହୋଇପାରିବ। ଧ୍ୟାନ କରିବା ଦ୍ୱାରା ମସ୍ତିଷ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମସ୍ତିଷ୍କର କ୍ଷମତାକୁ ବଢ଼ାଯାଇପାରିବ। ଏହା ସହ ଶରୀରକୁ ମଧ୍ୟ ବହୁ ପ୍ରକାରର ଫାଇଦା ମିଳିଥାଏ। ଜାଣିବା ଧ୍ୟାନ କେମିତି କରିବା। ଆପଣଙ୍କ ଧ୍ୟାନ ସର୍ବପ୍ରଥମେ ଆପଣ ପଦ୍ମାସନରେ ରହି ପୂର୍ବ ଦିଗକୁ ଚାହିଁ ପଦ୍ମାସନରେ ଆପଣ ପଦ୍ମାସନରେ ଧ୍ୟାନ କରିବେ ଏବଂ ଆପଣଙ୍କର ବୃଦ୍ଧାଙ୍ଗୁଳି ସହିତ ଯୋଡ଼ନ୍ତୁ ଏବଂ ଯୋଡ଼ି ଜଙ୍ଘ ଉପରେ ହାତ ରଖନ୍ତୁ। ତାପରେ ଯାଇ ଆପଣ, ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ମୋର ଏଇ ଚ୍ୟାନେଲ୍ ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଆପଣ ମୋର ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏହାଦ୍ୱାରା ମୁଁ ବି ଆପଣ ଯଦି କିଛି ଡାଉଟ୍ ହେଉଛି, ତାମାନେ ଆପଣ